ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଦୀର୍ଘ 40 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ଆଉ ଏହାରି ମଧ୍ୟରେ ସେ ପ୍ରାୟ 350ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ରିଆଲିଟି ଶୋ, ବହୁତ ସାରା ଓଡ଼ିଆ ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିଛି। ଆଉ ଏହାର ମୁଖ୍ୟ କାରଣ ରହିଛି, ମିହିର ଦାସ ମୃତ୍ୟୁବରଣ କରିଛନ୍ତି। ତାହେଲେ 63 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ମିହିର ଦାସ। ଆଉ ତାଙ୍କ ପଛରେ ଛାଡ଼ି ଯାଇଛନ୍ତି ତାଙ୍କ ପୁଅ ଓ ତାଙ୍କର ବୋହୂ। ତ ବର୍ତ୍ତମାନ ସମୟରେ ମିହିର ଦାସ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ଓଡ଼ିଆ ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଉ ଏଥିରୁ ସେ ବହୁତ ଅଧିକ ପଇସା ଇନକମ୍ ବି କରିଛନ୍ତି। ତାହେଲେ ଆପଣମାନେ ଜାଣିଛନ୍ତି କି ମିହିର ଦାସ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଦୀର୍ଘ 40 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ ମିହିର ଦାସ। ତ ମିହିର ଦାସଙ୍କ ଗୋଟିଏ ମାତ୍ର ପୁଅ ଅମ୍ଳାନ ଦାସକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅମ୍ଳାନ ଦାସ ହେଉଛନ୍ତି ତାଙ୍କ ବାପା ମିହିର ଦାସଙ୍କ ପରି ଜଣେ ଓଡ଼ିଆ ଅଭିନେତା ବା ଓଡ଼ିଆ ହିରୋ। ତାହେଲେ ମିହିର ଦାସ ଗୋଟିଏ ଫିଲ୍ମ କଲେ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ନେଉଥିଲେ। ଆଉ ଗତ ଦିନମାନଙ୍କରେ ମିହିର ଦାସ ହିରୋରେ ଓ ବାପା, ଭାଇ ସବୁ କ୍ୟାରେକ୍ଟର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଆଶାର ଆଲୋକ ରିଆଲିଟି ଶୋରେ ମିହିର ଦାସକୁ ଆପଣମାନେ ଦେଖିଥିବେ, ଯେଉଁଥିରେ ସେ ଓଡ଼ିଶାର ବହୁତ ସାରା ଦମ୍ପତିମାନଙ୍କୁ ଏକାଠି କରିଦେବାର ନଜର ଆସିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ନଜର ପକାଇବା ମିହିର ଦାସଙ୍କର କେତେ ଟଙ୍କାର ସମ୍ପତ୍ତି ରହିଥିଲା। ତ ମିହିର ଦାସଙ୍କ ପାଖରେ ପ୍ରାୟ 50 କୋଟିରୁ ବି ଅଧିକ ଟଙ୍କା ରହିଥିବାର ଜଣାପଡ଼ିଛି। ଆଉ ଏହାଛଡ଼ା ମିହିର ଦାସଙ୍କର ଦୁଇଟି ଫ୍ଲାଟ୍ ଓ ଦୁଇଟି କାର୍ ଓ ବହୁତ ସାରା ମୂଲ୍ୟବାନ ସମ୍ପତ୍ତି ରହିଥିବାର ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।